ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ସ୍ମାର୍ଟ କୁକିଂ ଆଣ୍ଡ ମୋ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ସହିତ ମୁଁ ଦୁଇଟା ଆଇଟମ୍ ସେୟାର କରିବି। ଗୋଟେ ହେଲା ଛତୁ ଆଉ ଗୋଟେ ହେଲା ପୋଇ ଡଙ୍କ ଆଳୁ ବଢ଼ିକି ମୁଁ ନେଇକି ଗୋଟେ ଆଇଟମ୍ ବନେଇବି। ଆପଣ ପୋଇରେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ମୁଁ କିନ୍ତୁ ଆଜି ପୁରା ସିମ୍ପଲ୍ ବାଲା ଗୋଟେ ଆଇଟମ୍ ବନେଇବି। ବାସ୍, କମ୍ ତେଲ ମସଲା ଆଉ କିଛି ବି ସାମଗ୍ରୀ ଦରକାର ନାହିଁ, ବାସ୍ ଆଳୁ ଗୋଟେ ହିଁ ବନିଯିବ। ଚାଲନ୍ତୁ ଦେଖିବା। ଏଠି ତ ଦେଖନ୍ତୁ, ମୁଁ ପିଆଜ ତ ଫାଷ୍ଟ ପକାଇ ଦେଇଛି ତେଲରେ। ଏଠି ବି ଆକୁ ଭାଜିକି ରଖିଦେଇଛି ଛତୁ ଆଳୁକୁ। ଦେଖନ୍ତୁ ତ, ଏଠି ବଢ଼ି ବି ଆମର ଭଲ ଭାବରେ ହେଇଗଲାଣି, ତାକୁ କାଢ଼ି ନେଉଛି। ତ ପୋଇରେ ଆପଣ ସାରୁ, ବାଇଗଣ, କେତେ ପ୍ରକାର ସବୁ ପରିବା ଦେଇକି ବନାନ୍ତି, କିନ୍ତୁ ମୁଁ କିଛି ବି ଦେବିନି। ଖାଲି ଆଳୁ, ବଢ଼ି ଆଉ ତା'ର ପତ୍ର, ତା'ର ଡଙ୍କରେ ହିଁ ବନେଇବି ପୋଇର। ଚାଲନ୍ତୁ ଦେଖିବା କେମିତି ବନୁଛି। ତ ଏଠି ତେଲ ଦେଇକି ମୁଁ ପିଆଜଟାକୁ ଭାଜି ଦେଉଛି। ଆଉ ମୁଁ ଆକ୍ଚୁଆଲି ଦୁଇ ସାଇଡ଼୍ରେ ହିଁ କଡ଼େଇ ବସେଇ ଦେଇଛି। ଏପଟେ ଗୋଟେ ଆଇଟମ୍ ବନେଇବି, ଏପଟେ ଗୋଟେ ଆଇଟମ୍ ବନେଇବି। ତ ଜଲ୍ଦି ହେବା ପାଇଁ ମୁଁ ଦୁଇ ସାଇଡ଼୍ରେ ଦୁଇଟା କଡ଼େଇ ନେଇଯାଇଛି। ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ହେଇଗଲା ପରେ କାଶ୍ମୀରୀ ମିର୍ଚି, ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ବାସ୍, ଏଠି ମସଲା ବି ହେଇଗଲା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏପଟେ ବି ମସଲା କଷା ଚାଲିଛି, ଦୁଇ ସାଇଡ଼୍ରେ ମସଲାଟା କଷା ଚାଲିଛି। ତ ଏଠି ଦେଖନ୍ତୁ, ଯେଉଁ ପତ୍ରଟାକୁ ମୁଁ ଚୁନ ଚୁନ କରି କାଟିଥିଲି, ତା'ର ଡଙ୍କ ଆଉ ଆଳୁ, ବାସ୍ ଏତିକିକୁ ହିଁ ତାକୁ ପକେଇକି ସେ ମସଲା ସହିତ କଷିବି। ଆକୁ ବେସର ବି ଦିଆହେଲାନି, ତାକୁ ମସଲା ଦିଆହେଲା, ଅଦା ରସୁଣ ପେଷ୍ଟ ହେଇକି ହେଲା। ତ ଦେଖନ୍ତୁ କେତେ ବଢ଼ିଆ ଲାଗିବ, ଭଲ ରେସିପିଟେ। ତ ଏପଟେ ଦେଖନ୍ତୁ, ତା ଛତୁର ବି ମସଲା ହେଇଯାଇଥିଲା। ମୁଁ ଛତୁ ଆଉ ଆଳୁ ଭଜାଟାକୁ ବି ପକେଇଦେଲି। ତାକୁ ଏବେ ଟିକେ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ଯେପର୍ଯ୍ୟନ୍ତ ଟିକେ ନ ଭାଜିଲା ପର୍ଯ୍ୟନ୍ତ ଆମର ପୋଇ ଡଙ୍କଟା ସିଝିବନି। ତ ତାକୁ ଟିକେ ଭଲ ଭାବରେ ଭାଜିଦେଲେ, ସେ ଟିକେ କଅଁଳି ଆସିଲେ ତାପରେ ପାଣି ଦିଆହେବ। ଏଠି ଦେଖନ୍ତୁ, ଛତୁ ମସଲାଟା ମୋର ହେଇଯାଇଥିଲା, ମୁଁ ପାଣି ଦେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଆଉ ଟିକେ ପାଣି ମରିବ, ତ ସେଥିଲାଗି ମୁଁ ପୋଇରୁ ଟିକେ ପାଣି ମରିଲା ପର୍ଯ୍ୟନ୍ତ କଷିବି। ତ ଏଠି ଦେଖନ୍ତୁ, ବଢ଼ି ବି ଦେଇଦେଲି। ତାକୁ ଟିକେ କଭର୍ କରି କରିକି କଷିବାର ଅଛି। ତ ଯେହେତୁ ଝୋଳ ରହିବନି, ତ ସେଇ ଯେଉଁ ପାଣି ଅଂଶଟା ତା ଦେହରେ ଅଛି, ସେଇଥିରେ ହିଁ ସେ ସିଝିଯିବ। ତ ତାକୁ ଏଥର ଘୋରେଇ ଦେଲେ ହିଁ ସେ ଭଲ ଭାବରେ ସିଝିବ। ତ ଏପଟେ ଦେଖନ୍ତୁ, ଛତୁ ମୋର ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ପାଣି ମରିବ, ଯେହେତୁ ମୁଁ ଶୁଖିଲା ଶୁଖିଲା ରଖିବି। ଛତୁ ତ ସମସ୍ତଙ୍କର ପସନ୍ଦ, ପ୍ରାୟ ଲୋକଙ୍କର ଛତୁ ବହୁତ ଫେଭରାଇଟ୍ ହୋଇଥାଏ। ତ ଏଠି ଦେଖନ୍ତୁ, ତାକୁ କଭର୍ କରିଦେଇଥିଲି। ଏଠି ଦେଖନ୍ତୁ କେତେ ଭଲ ଭାବରେ ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି ମରିବ। ଟିକେ ତା ଡଙ୍କଟାକୁ ଚିପିକି ଦେଖିଦେବା ତ ସିଝିଲାଣି କି ନାହିଁ। ଯେହେତୁ କଅଁଳ ପୋଇ ଥିଲା, ତ ଅଲରେଡ଼ି ସିଝି ଯାଇଥିଲା। ତ ଏଥର ମୁଁ ତାକୁ ସର୍ଭ କରି ନେଉଛି। ଦେଖନ୍ତୁ, ଆ ଦେହରେ କିଛି ବି ପଡ଼ିଲାନି, ଖାଲି ତା'ର ପତ୍ର, ତା'ର ଡଙ୍କ ଆଉ କିଛି ବଢ଼ି, ଆଳୁ, ବାସ୍। ନାଇଁ ସାରୁ, ନାଇଁ ବାଇଗଣ, କିଛି ବି ଦରକାର ହେଲାନି। ଏଇଥିରେ ହିଁ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ମାନେ ଏତେ ଟେଷ୍ଟ ହେଇଥିଲା ତରକାରୀ, ବହୁତ ବଢ଼ିଆ ହେଇଥିଲା। ତ ତାକୁ ଶୁଖିଲା ଶୁଖିଲା ହିଁ ବନେଇବେ, ଆଉ ଝୋଳ ରଖିଲେ ତା'ର ଖରାପ ହେଇଯିବ ତରକାରୀଟା। ତ ଯେତେ ଶୁଖିଲା ଶୁଖିଲା ବନେଇଲେ ହିଁ ୟାକୁ ପଖାଳ ସହିତ ଖାଇବେ, ମସ୍ତ ଲାଗିବ। ତ ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆ ଯଦି ପଡ଼ିଥାନ୍ତା, ପୁରା ଜମିଥାନ୍ତା। ତ ତାକୁ ସାଧାରେ ବନେଇବାର ଥିଲା, ତ ସେଥିପାଇଁ ସାଧାରେ ବନେଇଲି। ତ ଏଠି ଦେଖନ୍ତୁ, ମୋର ଛତୁ ତରକାରୀଟା ବି ପୁରା ଭଲ ଭାବରେ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଝୋଳ ବି ଠିକ୍ଠାକ୍ ଅଛି। ତ ଏଠି ତାକୁ ସର୍ଭ କରି ନେବା ଆଉ ଖାଇ ନେବା ଲଞ୍ଚ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଲା ଏତିକି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ମସ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।